ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Cute Couple Rajmama. ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମୁଁ ପୁଅକୁ ଶୋଇଦେଇ ଏଠି ଭାତ ବସେଇ ଦେଇଥିଲି। ଆଉ ବାବା ଯାଇଥିଲେ ମାର୍କେଟ। ମାର୍କେଟରୁ ସେ ମାଛ ନେଇକି ଆସିବେ ମୁଁ ଜାଣିଛି, ସେଥିପାଇଁ ମୁଁ ମସଲା ରେଡ଼ି କରୁଥିଲି। ଆଉ ମୋ ମୋବାଇଲଟା ବୋଉଙ୍କୁ ଧରିବା ପାଇଁ ଯାଇଥିଲି। ମୁଁ କହିଲି, "ବୋଉ, ମୋର ଟିକେ ଭିଡ଼ିଓ ବନାଅ।" ବୋଉ କହିଲେ ଯେ ନା, ମୁଁ ପାରିବିନି। ମୁଁ ଯେମିତି ପାରିବି ସେମିତି ବନେଇଦେବ। ଆପଣମାନେ ତ ଜାଣିଛନ୍ତି, ଆମର ଗରିବ ଘର। ଏଇଟା ହେଉଛି ଆମ ଛୋଟ ରୋଷେଇ ଘର। ତାପରେ ମା ମୋତେ ଡାକିଥିଲେ ଖାଇବା ପାଇଁ। ତାଙ୍କ ସହିତ ଦୁଇ ଗୁଣ୍ଡା ମୁଢ଼ି ଖାଇଥିଲି। ଆଉ ବାବା ଦେଖିଲି ଯେ ଝାଡ଼ୁ ବାନ୍ଧୁଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖକୁ ଯାଇଥିଲି ଆଉ ତାଙ୍କୁ ଟିକେ ହେଲ୍ପ କରୁଥିଲି ଆଉ ସେଠି ଝାଡ଼ୁ ବାନ୍ଧିବା ଶିଖୁଥିଲି। ବାବା କହିଲେ ଯେ ଛୁଞ୍ଚିଟା ଟିକେ ପୂରେଇ ଦିଅ। ମୁଁ ତ କିନ୍ତୁ ଛୁଞ୍ଚି ପୂରେଇ ପାରିଲିନି, ସେଥିରେ ଅସଫଳ ହେଇଗଲି। ବାବା କହିଲେ, "ନାଇଁ ନାଇଁ, ଥାଉ, ମୁଁ କରିଦେଉଛି, ଦିଅ ମୋତେ।" ତାପରେ ମୁଁ ସେଠି ବସି ତାଙ୍କ ଝାଡ଼ୁ ବାନ୍ଧା ଦେଖୁଥିଲି, କାହିଁକିନା ମୁଁ ପରେ ଶିଖିକି ଝାଡ଼ୁ ବାନ୍ଧିବି। ତାପରେ ବାବା କହିଲେ, "ଯାଅ ଯାଅ ତମେ, ଭାତ ହେଇଗଲାଣି, ଭାତ ଗାଳିବ।" ତ ସେଥିପାଇଁ ମୁଁ ଭାତ ଗାଳିବା ପାଇଁ ପଳେଇ ଆସିଥିଲି। ତାପରେ ଏଠି ମୁଁ ଭାତ ଗାଳିବା ପାଇଁ ବସେଇ ଯାଇଥିଲି। ତା ଭିତରେ ବୋଉ ଯାଇଥିଲେ ମାଛ କିଣିବା ପାଇଁ। ମୁଁ କହିଲି, ବୋଉ ମାଛ ନେଇକି ଆସିବା ପୂର୍ବରୁ ମୁଁ ଭାତ ଗାଳି ଭାତଟା ଉଠେଇଦେବି। ତାପରେ ଏଇଠି ଭାତ ଗାଳୁଥିଲି, ବୋଉ ମୋର ମାଛ ନେଇକି ଆସିଲେ। ତ ମାଛରେ ହଳଦୀ ଲୁଣ ଗୋଳଉଥିଲି ଏଇଠି। ତାପରେ ମୁଁ କଡ଼େଇରେ ସନ୍ତୁଳିବା ପାଇଁ ପକାଇ ଦେଇଥିଲି। ତାପରେ ମାଛ ହେଇଗଲା। ତାପରେ ମୁଁ ଏଠି ମାଛକୁ ଟିକେ ନଉଟି ଦେଉଥିଲି। ତାପରେ ପିଆଜ ପକାଇକି, ମସଲା ପକାଇକି ତରକାରୀ ରାନ୍ଧିବା ପାଇଁ ତାକୁ ଟିକେ ମସଲାକୁ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ପିଆଜକୁ ନାଡ଼ୁଥିଲି। ତାପରେ ହେଇଗଲା, ଆମର ମସଲା ହେଇଗଲା ରେଡ଼ି। ତାପରେ ମୁଁ ତରକାରୀ ରାନ୍ଧି ସାରି ସେଥିରେ ଟିକେ ଗରମ ମସଲା ପକାଇ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲି। ରହିଲି, ଜୟ ଜଗନ୍ନାଥ।